ଆଜି ହେଉଛି ଭାରତ ବନ୍ଦ। ଏହି ବନ୍ଦ ଡାକରା ଦେଇଛି ବହୁଜନ କ୍ରାନ୍ତି ମୋର୍ଚ୍ଚା। ତେବେ ସାରା ଭାରତରେ ଏହି ବନ୍ଦକୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ପାଳନ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ମଧ୍ୟ ଏହି ବନ୍ଦ ପାଳନ ହେଉଥିବା ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ CAA, NRC ଓ NRP ଆଇନକୁ ଆଖି ଆଗରେ ରଖି ଏହାର ପ୍ରତିବାଦରେ ପାଞ୍ଚ ଦଫା ଦାବିକୁ ନେଇ ଏହି ବନ୍ଦ ପାଳନ କରିଛି ବହୁଜନ କ୍ରାନ୍ତି ମୋର୍ଚ୍ଚା ମୟୂରଭଞ୍ଜ ଶାଖା। ଏହି ବନ୍ଦର ପ୍ରଭାବ ସକାଳ 6 ଘଣ୍ଟିକା ସମୟରୁ ଦିନ 11 ଘଣ୍ଟିକା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ସରସ୍ୱତୀ ପୂଜାକୁ ଆଖି ଆଗରେ ରଖି ଆନ୍ଦୋଳନର 5 ଘଣ୍ଟା ପରେ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ଆନ୍ଦୋଳନକାରୀଙ୍କ ଗିରଫଦାରୀ ପରେ ଅବସ୍ଥାରେ ସ୍ୱାଭାବିକତା ଆସିବା ସହ ବାରିପଦା ସହରର ଦୋକାନ ବଜାର ରାସ୍ତା ଖୋଲାଯିବାର ଦେଖିବାକୁ ମିଳିଛି। ଅନ୍ୟପଟରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବା ବୋଲି କହିଥିଲେ ବହୁଜନ କ୍ରାନ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।